ଘରେ ପଳେଇବୁ। ଆଉ ସେଇଥିପାଇଁ ଜେଜେ ମତେ ପଇସା ଦଉଛନ୍ତି। ଆଉ ଜେଜେମା ମତେ ରେଡି କରିଦେଇଛନ୍ତି ମୁଁ ଯିବି ବୋଲି। ମାମା ତାଙ୍କର ରେଡି ହଉଥିଲେ, ଏଇଠି ଜେଜେମା ମତେ ଗେଲ କରୁଥିଲେ ଆଉ କାଖ କରୁଥାନ୍ତି ଆଉ ମନ ଦୁଃଖ କରୁଥିଲେ କି ମୁଁ ତାଙ୍କୁ ଛାଡିକି ପଳେଇବୁ। ଆରେ ମାମାଙ୍କର ବି ଛୁଟି ସରିଗଲା ନା, ତ ମୁଁ କହିଲି କି ଆଉଥରେ ଆସିବି। ଏଇଠି ବଡ ଜେଜେମା ମତେ ଟିକେ କାଖ କଲେ, ତାପରେ ଆମେ 3 ଜଣ ପଳେଇ ଆସିଲୁ। ଏଇ ରାସ୍ତାରେ ଟିକେ ଆମେ ଗୋଟେ ଦୋକାନରେ ଟିକେ ସପିଂ କଲୁ। ମୋର ଗୋଟେ ଅଜା ଘରେ ଗୋଟେ ଛୋଟ ଭଉଣୀଟା ଅଛି, ମୁଁ ତା ପାଇଁ ଗୋଟେ ଡ୍ରେସ୍ ନେଇଗଲି। ତାପରେ ମତେ ନେଇକି ଏଇଠି ମୋ ପାଇଁ ବି କିଛି ଖେଳନା ଦେଖୁଥିଲେ ବାପା ମା ମାନେ। ଆଉ ଏଇଠି ମୁଁ ଆସିଲା